ମାନେ ଫ୍ରେମ୍ ଦେଉନାହାନ୍ତି, ଓନ୍ଲି ପେପର୍ ସ୍କେଚ୍। ସେମାନେ 700, 800 ଏମିତି ଚାର୍ଜ କରୁଛନ୍ତି ଆଣ୍ଡ ମୁଁ ଦେଉଛି ଏଠି ଫ୍ରେମ୍ ସହିତ 500 ଟଙ୍କାରେ। ମାନେ 500 ଟଙ୍କାରେ ଫ୍ରେମ୍ ସହିତ, ତଥାପି ଆପଣମାନଙ୍କୁ ବହୁତ ଅଧିକା ଲାଗୁଛି। ତ hello friends, welcome back to my new videos. ପୁଣି ଗୋଟେ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓଟି ବନେଇବାର ମେନ୍ ରିଜନ୍ ହେଉଛି, ତ କିଛି ଦିନ ହେବ ମୋ ପାଖକୁ ଇନଷ୍ଟାଗ୍ରାମରେ ବହୁତ ସାରା ମୋତେ DM କରୁଛନ୍ତି। ବହୁତ ଗୁଡ଼ିଏ ପିଲା DM କରିକି ମୋତେ ଡାଇରେକ୍ଟ ପଚାରୁଛନ୍ତି କି ଭାଇ, ଆପଣ ଯେଉଁ ଆର୍ଟ କରୁଛନ୍ତି, ସ୍କେଚ୍ କରୁଛନ୍ତି, ସେଇ ବି ଯେଉଁ ଆପଣ ପ୍ରାଇସ୍ଟା ରଖିଛନ୍ତି, ମାନେ 499, ମାନେ 500 ଟଙ୍କା ଧରିନିଅନ୍ତୁ, 500 ଟଙ୍କା ଯେଉଁ ପ୍ରାଇସ୍ ରଖିଛନ୍ତି, ସେଇ ପ୍ରାଇସ୍ଟା ଆମକୁ ବହୁତ ମାନେ ବେଶୀ ଲାଗୁଛି ଆଣ୍ଡ ବେଶୀ ବି ହେଇଯାଉଛି, ତ ତାକୁ ଟିକେ କମ୍ କରନ୍ତୁ। ଏମିତି ସବୁ ମୋତେ କିଛି ଦିନ ହେବ ଇନଷ୍ଟାଗ୍ରାମରେ DM ଆସୁଛି। ତ ସମସ୍ତଙ୍କୁ ମୁଁ ଏଠି କହିବା ପାଇଁ ଚାହିଁବି, ମାନେ ମୁଁ ଯେଉଁ 500 ଟଙ୍କା ପ୍ରାଇସ୍ ରଖିଛି A4 ସାଇଜ୍ର, ତ ସେଇଟା ଆକ୍ଚୁଆଲି ସେଇଟା ବେଶୀ ନୁହଁ, ସେଇଟା ସବୁଠୁ କମ୍। ସେଇଟା ସବୁଠୁ କମ୍ ପ୍ରାଇସ୍ ଅଛି। ମୁଁ ରଖିଛି ସେଇ କମ୍ ପ୍ରାଇସ୍ଟା। କେମିତି କମ୍? ଆପଣମାନେ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ିଏ ଆର୍ଟିଷ୍ଟ ଅଛନ୍ତି, ବହୁତ ଗୁଡ଼ିଏ ମାନେ ଆର୍ଟ କରନ୍ତି, ମାନେ କମିଶନ ୱାର୍କ କରନ୍ତି ପଇସା ନେଇକି। ଆଣ୍ଡ ସେମାନଙ୍କୁ ଆପଣମାନେ ପଚାରି ପାରିବେ DM କରିକି କି ମାନେ ସେମାନେ କେତେ କ'ଣ ପ୍ରାଇସ୍ ନେଉଛନ୍ତି। ଆପଣ ତାପରେ ଆପଣ ଜାଣିପାରିବେ ମୁଁ ଅଧିକା ରଖିଛି ପ୍ରାଇସ୍ ନା କମ୍ ରଖିଛି। ଗୋଟେ ଇଣ୍ଟରେଷ୍ଟିଂ କଥା, ସେମାନେ ବିନା ମାନେ ଫ୍ରେମ୍, ମାନେ ଫ୍ରେମ୍ ଦେଉନାହାନ୍ତି, ଓନ୍ଲି ପେପର୍ ସ୍କେଚ୍। ସେମାନେ 700, 800 ଏମିତି ଚାର୍ଜ କରୁଛନ୍ତି ଆଣ୍ଡ ମୁଁ ଦେଉଛି ଏଠି ଫ୍ରେମ୍ ସହିତ 500 ଟଙ୍କାରେ। ମାନେ 500 ଟଙ୍କାରେ ଫ୍ରେମ୍ ସହିତ, ତଥାପି ଆପଣମାନଙ୍କୁ ବହୁତ ଅଧିକା ଲାଗୁଛି। ତ ମୁଁ ଏଠି କିଛି କହିପାରିବିନି ଭାଇ। ଆପଣମାନଙ୍କୁ ଯେଉଁମାନେ ଖୋଜୁଛନ୍ତି ବହୁତ କମ୍ରେ, ତ ମୁଁ ଏଠି କିଛି ID mention କରିଦେଉଛି, କିଛି ଇନଷ୍ଟାଗ୍ରାମ ID ଆର୍ଟିଷ୍ଟମାନଙ୍କର। ସେମାନଙ୍କୁ ଆପଣମାନେ DM କରିପାରିବେ ଆଣ୍ଡ DM କରିକି ଆପଣମାନେ ସେମାନଙ୍କଠୁ ବୁଝିପାରିବେ ମାନେ ସେମାନେ କେତେ କ'ଣ ପ୍ରାଇସ୍ ରଖିଛନ୍ତି। ତାପରେ ଆପଣମାନେ ମୋତେ ମେସେଜ୍ କରିବେ।